ଓସିଏକୁ କବ୍ଜାକୁ ନେବା ପାଇଁ ଶାସକ ଦଳର ବଡ଼ ଯୋଜନା। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନରେ ଏଣ୍ଟ୍ରି ମାରିଲେ ବବି ଦାସ। ସଭାପତି ପ୍ରାର୍ଥୀ ହେବେ ବିଜେଡି ସଂଗଠନ ସମ୍ପାଦକ। ପୁରୀର ତାରକା ହୋଟେଲରେ ରୁଦ୍ରଦ୍ୱାର ବୈଠକରେ ପ୍ରସ୍ତୁତ ହେଲା ଗେମ୍ ପ୍ଲାନ। ପୁରୀର ତାରକା ହୋଟେଲରେ ଓସିଏ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ରୁଦ୍ରଦ୍ୱାର ବୈଠକରେ ଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ବୈଠକରେ ପ୍ରଣବ ପ୍ରକାଶ ଦାସଙ୍କୁ ଓସିଏ ସଭାପତି ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା। ଉପସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ପୂର୍ବତନ ସଭାପତି ପଙ୍କଜ ଲୋଚନ ମହାନ୍ତି। ଗତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ବି ଷ୍ଟାଡିୟମରେ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପୂର୍ବରୁ ବିଭିନ୍ନ ସମୟରେ ହରେକୃଷ୍ଣ ମହତାଙ୍କଠାରୁ ଆରମ୍ଭ କରି ଭୈରବ ମହାନ୍ତି, ବସନ୍ତ ବିଶ୍ୱାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅମରନାଥ ପ୍ରଧାନ, ରଞ୍ଜିତ ବିଶ୍ୱାଳ ଓ ବ୍ୟବସାୟୀ ପଙ୍କଜ ମହାନ୍ତି ପ୍ରମୁଖ ଓସିଏ ସଭାପତି ଦାୟିତ୍ୱ ସମ୍ଭାଳିଛନ୍ତି। ଏବେ ଓସିଏ ସଭାପତି ପଦ ଉପରେ ବିଜେଡ଼ିର ନଜର। ତେବେ ପୂର୍ବରୁ ସଭାପତି ଥିବା ପଙ୍କଜ ଲୋଚନ ମହାନ୍ତି ସ୍ୱ ଇଚ୍ଛାରେ ଉପସଭାପତି ପ୍ରାର୍ଥୀ ହୋଇଛନ୍ତି ନା ବାଧ୍ୟବାଧକତାରେ? କ'ଣ କରିବେ ନବ ପଟ୍ଟନାୟକଙ୍କ କ୍ୟାମ୍ପ? ନିର୍ବାଚନ ହେବ ନା ନାହିଁ? ଯେଉଁ କ୍ରୀଡ଼ାବିତ୍ ନ ହୋଇକି କ୍ରୀଡ଼ା ସଂଗଠନରେ ଦାୟିତ୍ୱରେ ରହିବା କିମ୍ବା ଦାୟିତ୍ୱ ରଖାଯିବା, ଏଇଟା ଆଦୌ ଶୁଭଙ୍କର ଘଟଣା ନୁହଁ। ଯେଉଁ ଦଳ ସରକାରରେ ଅଛନ୍ତି ସେମାନେ ଚେଷ୍ଟା କରିବେ ଏତେ ବଡ଼ ଅନୁଷ୍ଠାନଟାକୁ, ଏତେ ବଡ଼ ସଂଗଠନଟାକୁ ନିଜ କବ୍ଜାକୁ ନେବା ପାଇଁ, ଇଏ ହୋଇପାରେ। ଦ୍ୱିତୀୟ କଥା ହେଲା, ଓଡ଼ିଶା କ୍ରିକେଟ ଆସୋସିଏସନ ଯେତେ ଦୁର୍ନୀତିରେ ବୁଡ଼ିକି ରହିଛି, ଯେତେ ତଦନ୍ତକୁ ଚାପିକି ରଖିଲାଣି ଆଜି ପର୍ଯ୍ୟନ୍ତ, କେତେବେଳେ ବ୍ରଷ୍ଟ କରିବ ସେ ଭୟରେ ମଧ୍ୟ ସେ ସରକାରୀ ଦଳର ଶରଣାପନ୍ନ ହୋଇ ତାଙ୍କୁ ଏଭଳି ସୁଯୋଗ ଦେବା ପାଇଁ ଚେଷ୍ଟା କରୁଥିବେ। ଆସନ୍ତା ଅକ୍ଟୋବର 28 ତାରିଖରେ ହେବ ଓସିଏର ନିର୍ବାଚନ। ନିର୍ବାଚନରେ ରାଜ୍ୟର ବିଭିନ୍ନ ଜିଲ୍ଲା କ୍ରୀଡ଼ା ସଂଘ ଏବଂ କ୍ଲବ୍କୁ ନେଇଥିବା ମୋଟ 73 ସଂଗଠନର ସଦସ୍ୟ ସାମିଲ ହେବେ। ଭୋଟର ତାଲିକାରେ ନୂତନ ଭାବେ ଯାଜପୁର କ୍ଲବ୍ ପକ୍ଷରୁ ପାୱାରଫୁଲ୍ ନେତା ତଥା ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଗତ ଓସିଏ ନିର୍ବାଚନରେ ସଞ୍ଜୟ ବେହେରାଙ୍କ ପ୍ୟାନେଲ ବିଜୟ ଲାଭ କରିଥିଲା। ସଞ୍ଜୟ ବେହେରା ହୋଇଥିଲେ ଓସିଏ ସମ୍ପାଦକ। ଲଢ଼େଇ ହେବ ନା ସଲା ସୁତରାରେ ନିର୍ବାଚିତ ହେବେ ସମ୍ପାଦକ ଓ ସଭାପତି, ତା ଉପରେ ନଜର। କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ସହିତ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।